ଠିକ୍ କଥା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜିର ଶୀର୍ଷକରେ ମୁଖ୍ୟମନ୍ତ୍ରୀ ହେଇକି ବି ଭୁଲ କହୁଛନ୍ତି। କେଉଁଠି ଜାଣିଛନ୍ତି? ଦେଖନ୍ତୁ ତାଙ୍କ ଭାଷଣକୁ, ସେ କେଉଁଠି କହିଛନ୍ତି, ସେ କହୁଛନ୍ତି କ'ଣ। ଚୋରି, ଡକାୟତି, ରାଜହାନୀ, ରାଜହାନୀ। ଆପଣମାନେ ଜାଣନ୍ତି, ସେ ଥିଲେ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ। ସେ ପୁଣି କରିଛନ୍ତି ଏଲ୍ଏଲ୍ବି। ସେ ପୁଣି ଜଣେ ଥିଲେ ଦକ୍ଷ ବିଧାୟକ। ପୁଣି ନୂତନ ଥାନା ଗୃହ ଉଦ୍ଘାଟନ ମିଟିଂରେ କହିଛନ୍ତି ଏ କଥା। ପୁଲିସ ବାଲା ସାଧାରଣ ଲୋକ ଭୁଲ କହିଲେ ଦିଅନ୍ତି ଦଣ୍ଡ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦଣ୍ଡ ଦେଲେ ମୁଖ୍ୟମନ୍ତ୍ରୀ ଦେଇଦେବେ ଓଲଟା ଦଣ୍ଡ। ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଛନ୍ତି, ହେଲେ ରାହାଜାନି ନ କହି କହୁଛନ୍ତି ରାଜହାନୀ। ନା, ତାଙ୍କ ପାଟିରେ ଏଇଟା ପଶିଗଲା। ଯଦି ପାଟିରେ ପଶିଗଲା, ପୁଣି ସେଇଦିନ ସେଇ ମିଟିଂରେ ଆଉ କ'ଣ କହିଛନ୍ତି ଶୁଣନ୍ତୁ। ସମସ୍ତ ମାନ୍ୟବର ଆମର ବିଧାୟକ ବନ୍ଧୁମାନେ, ସାଂସଦ ବନ୍ଧୁମାନେ, ବିଭିନ୍ନ ଜାଗାରୁ ଜାଗାରୁ ଆପଣଙ୍କର ମୁଖ୍ୟମନ୍ତ୍ରୀ କେଉଁଠି ଭୁଲ କଲେ? ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ ଓ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଅନୁରୋଧ। ସେୟାର କଲେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବକୁ ଆପଣମାନେ ବଦଳାଇ ଦେଇପାରିବେ, କାରଣ ସେ ଆମ ମୁଖ୍ୟମନ୍ତ୍ରୀ। 24 ବର୍ଷ ଗଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଓଡ଼ିଆ ବି ପଶିଲାନି। ଥା ଥା ମା ମା କରି ଗାଦିରୁ ଗଲେ। ଯିଏ ଆସିଲେ ସିଏ ବି ତାଙ୍କଠୁ ବଳି। ଛାଡ଼ନ୍ତୁ, ଆମେ ତ ମୁଖ୍ୟମନ୍ତ୍ରୀ ବାଛି ନାହାନ୍ତି, ବାଛିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ସେ କହିଲେ ହୁଏତ ଶୁଣିବେ। ଯଦି ଆପଣମାନେ ଏହାକୁ ସେୟାର କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାନକୁ ଯିବ, ଆମ ଭାଗ୍ୟ ବଦଳି ଯିବ। ଏ ତ ଗଲା ତାଙ୍କ ଭୁଲ ଭାଲ କଥା। ଏବେ ଜାଣିବା ତାଙ୍କ ଫୁଟାଣି। ଭାଷଣ ଆରମ୍ଭରୁ ଅମକ କଲି, ସମକ କଲି, ଆଗକୁ ଏହା କରିବି, 2036 ସୁଦ୍ଧା ଓଡ଼ିଶାକୁ ସୁନାର ଓଡ଼ିଶା କରାଇଦେବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବେ ଗୋଟିଏ କଥା, ଲୋକ ନୁହଁ, ଅଧିକାଂଶ ପ୍ରାଇଭେଟ ସ୍କୁଲ ଟିଚର ମାନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପରେ, ଯେବେ କହିଲେ ମୁଁ ଥିଲି ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ, ପାଉଥିଲି ମାତ୍ର 300 ଟଙ୍କା, ସେବେଠାରୁ ସବୁ ପ୍ରାଇଭେଟ ସ୍କୁଲ ମାନେ ଭାବି ନେଇଛନ୍ତି ଆମ ଭାଗ୍ୟ ବଦଳିଯିବ। କାରଣ ପ୍ରାଇଭେଟ ସ୍କୁଲ ଓ ଟିଚର ମାନଙ୍କର ସମସ୍ୟା ସିଏ ଅଙ୍ଗେ ଲିଭାଇଛନ୍ତି। ହେଲେ ଏ ଯାଇ ପଦକ୍ଷେପ ଶୂନ୍ୟ। ପୁଲିସ ବାଲା ଗେଟ୍ ଆଉଟ୍ କହିଲା ବୋଲି ପୁଲିସ ବିଭାଗ ସଜାଡ଼ିବାରେ ଲାଗିଛନ୍ତି। ଠିକ୍ ସେହିପରି ନିଜେ 300 ଟଙ୍କା ପାଇବା ପରେ ବି ଥରୁଟେ ଭାବୁନାହାନ୍ତି ଯେ ପ୍ରାଇଭେଟ ସ୍କୁଲମାନଙ୍କର ଅବସ୍ଥା କିପରି। ଯଦି ଭାବନ୍ତେ, ପ୍ରାଇଭେଟ ସ୍କୁଲ ପାଇଁ କିଛି କରନ୍ତେ, ହୁଏତ ଚାଚା ନେହେରୁ ନହେଲେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପରି ଓଡ଼ିଶାରେ ଘରେ ଘରେ ପୂଜା ପାଆନ୍ତେ। ସେ ଯାହା ହେଉ, ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଲେଖି ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।